आमे जानिचे राजा दशरथ पुत्र पाई अश्वमेध यज्ञ करने स्थिर कले किंतु तांक मनरू चिंता जाऊ नथिला। पूरा दरबार रे जेतेबेले आशा टिकी टिके मौली आसुथिला ठीक सेतिकी बेले तांकर सबुठु विश्वस्त मंत्री आउ सारथी सुमंत्र आगको आसिले आउ तांको पाखरे थिला गोटे भूली जाइथिवा कहानी। चलंतु सेही कहानी भितरकु ही जिबा। देखंतु श्लोकरे कुआ जाइछि एतत् श्रुत्वा रहसुतो राजानमेदम अब्रवीत माने समस्तଙ୍କ କଥା ଶୁଣି ସାରିବା ପରେ ସୁମନ୍ତ୍ର ରାଜାଙ୍କୁ ଏକାନ୍ତକୁ ଡାକି ନେଲେ। କାରଣ ଏ କଥାଟା ଟିକେ ଗୋପନୀୟ ଥିଲା। ସେ କହିଲେ, ମହାରାଜ, ମୁଁ ପୂର୍ବେ ଋତ୍ୱିକମାନଙ୍କଠାରୁ ଗୋଟେ ପୁରୁଣା କଥା ଶୁଣିଥିଲି। ଆଉ ଜାଣିଛନ୍ତି ଏଇଟା ଖାଲି ଗୋଟେ କାହାଣୀ ନଥିଲା, ଏଇଟା ଥିଲା ସେହି ସମାଧାନ ଯାହା ଅଯୋଧ୍ୟାର ଭାଗ୍ୟ ବଦଳେଇ ଦେବାର ଥିଲା। ତେବେ ଆଜିର ଏହି ଆଲୋଚନାରେ ଆମେ କ'ଣ ସବୁ ଦେଖିବା? ପ୍ରଥମେ ସୁମନ୍ତ୍ରଙ୍କ ପରାମର୍ଶ, ତାପରେ ସନତ କୁମାରଙ୍କ ଭବିଷ୍ୟବାଣୀ, ସେହି ବନବାସୀ ତପସ୍ୱୀ ଋଷ୍ୟଶୃଙ୍ଗଙ୍କ କଥା, ଗୋଟେ ସଙ୍କଟରେ ପଡ଼ିଥିବା ରାଜ୍ୟ, ତାର ଅଜବ ସମାଧାନ, ଆଉ ଶେଷରେ ଏସବୁ କେମିତି ଅଯୋଧ୍ୟା ପାଇଁ ଆଶା ଆଣିଲା। ତ ଆସିଲା ସୁମନ୍ତ୍ରଙ୍କର ସମୟୋଜିତ ପରାମର୍ଶ। ଗୋଟେ ଭୁଲି ଯାଇଥିବା କାହାଣୀ ଏବେ ସାମ୍ନାକୁ ଆସିବାକୁ ଯାଉଥିଲା। ସୁମନ୍ତ୍ର ସିଧା କହିଲେ, ଆଉ ଦେଖନ୍ତୁ ଶ୍ଲୋକରେ କେତେ ସୁନ୍ଦର ଭାବେ କୁହାଯାଇଛି, ସନତ କୁମାରୋ ଭଗବାନ ପୂର୍ବଂ କଥିତବାନ୍ କଥାମ୍ ଋଷିନାମ୍ ସନ୍ନିଧୌ ରାଜନ୍ ତବ ପୁତ୍ରାଗମମ୍ ପ୍ରତି। ଅର୍ଥାତ୍ ହେ ରାଜନ୍, ବହୁତ ପୂର୍ବରୁ ସ୍ୱୟଂ ଭଗବାନ ସନତ କୁମାର ବଡ଼ ବଡ଼ ଋଷିମାନଙ୍କ ସାମ୍ନାରେ ଆପଣଙ୍କ ପୁତ୍ର ହେବା ବିଷୟରେ ଗୋଟେ କଥା କହିଥିଲେ। ତ ଏଇଟା କିଛି ସାଧାରଣ କଥା ନୁହେଁ, ଏହା ଥିଲା ଏକ ଦିବ୍ୟ ଭବିଷ୍ୟବାଣୀ। ତେବେ ଚାଲନ୍ତୁ ସିଧା ସେହି ଭବିଷ୍ୟବାଣୀ ଭିତରକୁ ଯିବା। ସମ୍ପତ କୁମାରଙ୍କ କାହାଣୀ, ଏଇଟା ଗୋଟେ ଅଦ୍ୱିତୀୟ ଋଷି ଆଉ ଜଣେ ଭବିଷ୍ୟତ ରାଜାଙ୍କ କଥା। ଏବେ ଆମେ ଯାହା ଶୁଣିବା ତାହା ସୁମନ୍ତ୍ର କହୁଛନ୍ତି, ଆଉ ସେ ସେହି କଥା କହୁଛନ୍ତି ଯାହା ସନତ କୁମାର ବହୁତ ପୂର୍ବରୁ କହିଥିଲେ। ଏହି କାହାଣୀରେ ଦୁଇ ଜଣ ମୁଖ୍ୟ ଚରିତ୍ର ଅଛନ୍ତି, ଯାହାଙ୍କ ଭାଗ୍ୟ ପରସ୍ପର ସହିତ ଯୋଡ଼ି ହୋଇ ରହିଛି। ଜଣେ ଋଷି ଆଉ ଜଣେ ରାଜା, ଆଉ ସେମାନଙ୍କ କାହାଣୀ ହିଁ ଦଶରଥଙ୍କ ସମସ୍ୟାର ସମାଧାନ। ଆଚ୍ଛା, ତେବେ କିଏ ଏହି ଋଷ୍ୟଶୃଙ୍ଗ? ଭବିଷ୍ୟବାଣୀ ଆରମ୍ଭ ହେଉଛି ତାଙ୍କରିଠାରୁ। କୁହାଗଲା ଯେ କଶ୍ୟପଙ୍କ ବଂଶରେ ବିଭାଣ୍ଡକ ନାମରେ ଜଣେ ଋଷି ଜନ୍ମ ଦେବେ, ଆଉ ତାଙ୍କର ପୁତ୍ର ହେବେ ଋଷ୍ୟଶୃଙ୍ଗ। ମନେ ରଖନ୍ତୁ, ଏହି ନାଁ ଆଉ ଏହି ବ୍ୟକ୍ତି ହିଁ ପୂରା କାହାଣୀର କେନ୍ଦ୍ରବିନ୍ଦୁ। ଏବେ ଆସିବା ଋଷ୍ୟଶୃଙ୍ଗଙ୍କ କଥାକୁ। ସେ କେମିତିକା ତପସ୍ୱୀ ଥିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ପୂରାପୂରି ଏକାନ୍ତରେ ଜଙ୍ଗଲ ଭିତରେ ବଢ଼ିଥିଲେ। ତାଙ୍କର ପାଳନପୋଷଣ ହିଁ ତାଙ୍କୁ ସ୍ୱତନ୍ତ୍ର କରିଥିଲା। ଦେଖନ୍ତୁ କେତେ ଅଦ୍ଭୁତ କଥା। ସେ ପୂରା ଜଙ୍ଗଲ ଭିତରେ ହିଁ ବଢ଼ିଥିଲେ। ନିଜ ବାପାଙ୍କୁ ଛାଡ଼ି ଆଉ କୌଣସି ମଣିଷକୁ ସେ ଜାଣିନଥିଲେ। କେବେ ଆଶ୍ରମ ବାହାରକୁ ବି ଯାଇନଥିଲେ। ଆଉ ଖାଲି ସେତିକି ନୁହେଁ, ସେ ଦୁଇ ପ୍ରକାରର କଠୋର ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ତାଙ୍କ କାମ ଥିଲା କେବଳ ନିଜ ପିତାଙ୍କର ସେବା କରିବା ଆଉ ଅଗ୍ନିଙ୍କର ପୂଜା କରିବା। ବାସ୍, ବାହାର ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଆଉ ଏହି ନିରୀହତା ହିଁ ଥିଲା ତାଙ୍କର ସବୁଠୁ ବଡ଼ ଶକ୍ତି। ଆଚ୍ଛା, ଗୋଟେ ପଟେ ଜଙ୍ଗଲରେ ଋଷ୍ୟଶୃଙ୍ଗ ବଢ଼ୁଥିଲେ, ଆଉ ଅନ୍ୟପଟେ ଭବିଷ୍ୟବାଣୀ କହୁଥିଲା ଗୋଟେ ରାଜ୍ୟ ବିଷୟରେ ଯାହା ସଙ୍କଟରେ ପଡ଼ିବାକୁ ଯାଉଥିଲା। ଏହି ରାଜ୍ୟ ଥିଲା ଅଙ୍ଗଦେଶ, ଆଉ ରାଜା ଥିଲେ ରମ୍ପାଦ। କଥାଟା ହେଲା, ରାଜା ରୋମ୍ପାଦ ଥିଲେ ବହୁତ ଶକ୍ତିଶାଳୀ ଆଉ ପ୍ରସିଦ୍ଧ। ତାଙ୍କ ରାଜ୍ୟ ଥିଲା ସମୃଦ୍ଧ। କିନ୍ତୁ ଭବିଷ୍ୟବାଣୀ କହୁଥିଲା ଯେ ରାଜାଙ୍କର କୌଣସି ଗୋଟେ ଭୁଲ ପାଇଁ ତାଙ୍କ ରାଜ୍ୟରେ ଏମିତି ଭୟଙ୍କର ମରୁଡ଼ି ପଡ଼ିବ ଯେ ସମସ୍ତେ ଡରିଯିବେ। ଭାବନ୍ତୁ ତ, ଗୋଟେ ପଟେ ସମୃଦ୍ଧି ଆଉ ଅନ୍ୟପଟେ ବିନାଶର ଭବିଷ୍ୟବାଣୀ। ତ ଯେତେବେଳେ ସେହି ମରୁଡ଼ି ଆସିବ, ରାଜା ରୋମ୍ପାଦ ପୂରା ହତାଶ ହୋଇଯିବେ। ସେ ନିଜର ସବୁଠୁ ଜ୍ଞାନୀ ବ୍ରାହ୍ମଣମାନଙ୍କୁ ଡାକିବେ ଆଉ ପଚାରିବେ, ଏହି ସଙ୍କଟରୁ ମୁକ୍ତି ପାଇବାର ଉପାୟ କ'ଣ? କିଛି ତ ପ୍ରାଶ୍ଚିତ ଥିବ। ଆଉ ଏଇଠି କାହାଣୀରେ ଆସୁଛି ଏକ ନୂଆ ମୋଡ଼। ବ୍ରାହ୍ମଣମାନେ ଯେଉଁ ସମାଧାନ ଦେଲେ ତାହା କେହି କଳ୍ପନା ବି କରିନଥିଲେ। ଏଇଟା କୌଣସି ସାଧାରଣ ଯଜ୍ଞ ବା ପୂଜା ନଥିଲା। ଏହା ଥିଲା ଏକ ଅସାଧାରଣ ସମାଧାନ। ବ୍ରାହ୍ମଣମାନେ ତିନୋଟି କାମ କରିବାକୁ କହିଲେ। ପ୍ରଥମ, ଯେମିତି ହେଲେ ବି ଋଷ୍ୟଶୃଙ୍ଗଙ୍କୁ ରାଜ୍ୟକୁ ଆଣନ୍ତୁ। ଦ୍ୱିତୀୟ, ତାଙ୍କୁ ବହୁତ ସମ୍ମାନର ସହିତ ସ୍ୱାଗତ କରନ୍ତୁ। ଆଉ ତୃତୀୟ, ନିଜ କନ୍ୟା ରାଜକୁମାରୀ ଶାନ୍ତାଙ୍କୁ ତାଙ୍କ ସହିତ ବିବାହ ଦିଅନ୍ତୁ। ବାସ୍ ଏତିକି। ଆଉ ଠିକ୍ ସେୟା ହିଁ ହେଲା। ଭବିଷ୍ୟବାଣୀ ସତ ହେଲା। ଋଷି ବିଭାଣ୍ଡକଙ୍କ ରାଗକୁ ଡର ଥିଲା, କିନ୍ତୁ ରାଜାଙ୍କ ମନ୍ତ୍ରୀମାନେ ବୁଦ୍ଧି ଖଟେଇ ଗଣିକାମାନଙ୍କୁ ପଠେଇଲେ, ଆଉ ସେମାନେ ସେହି ନିରୀହ ଋଷିଙ୍କୁ ରାଜ୍ୟକୁ ନେଇ ଆସିଲେ। ଆଉ ଆଶ୍ଚର୍ଯ୍ୟର କଥା, ଯେମିତି ହିଁ ସେ ରାଜ୍ୟରେ ପାଦ ଦେଲେ, ମୂଷଳଧାରାରେ ବର୍ଷା ହେଲା। ମରୁଡ଼ି ଶେଷ, ଆଉ ତାପରେ ରାଜକୁମାରୀ ଶାନ୍ତାଙ୍କ ସହିତ ତାଙ୍କର ବିବାହ ବି ହେଲା। ତ ଏତେ ସବୁ କଥା କହିସାରିବା ପରେ ସୁମନ୍ତ୍ର ପୁଣି ଦଶରଥଙ୍କ ଦରବାରକୁ ଫେରିଲେ। ଏବେ ପ୍ରଶ୍ନ ଉଠୁଛି, ଏ ପୁରୁଣା କାହାଣୀର ଦଶରଥଙ୍କ ସମସ୍ୟା ସହ କ'ଣ ସମ୍ପର୍କ? ଆସନ୍ତୁ ଦେଖିବା
କେମିତି ଅତୀତର ଭବିଷ୍ୟବାଣୀ ବର୍ତ୍ତମାନର ସଙ୍କଟ ସହ ଯୋଡ଼ି ହେଉଛି। ସଂଯୋଗଟା ବହୁ ସିଧାସଳଖ ଥିଲା। ସେହି ଭବିଷ୍ୟବାଣୀର ନାୟକ ଋଷି ଋଷ୍ୟଶୃଙ୍ଗ, ଯିଏ ଅଙ୍ଗ ଦେଶକୁ ବଞ୍ଚେଇଥିଲେ, ସେ ହିଁ ଥିଲେ ରାଜା ଦଶରଥଙ୍କ ଭବିଷ୍ୟତର ଚାବିକାଠି। ସେ ହିଁ ଦଶରଥଙ୍କୁ ପୁତ୍ର ଦେଇପାରିବେ। ଶେଷରେ ସୁମନ୍ତ୍ର ପୂରା କଥାର ସାର କହିଲେ, ଋଷ୍ୟଶୃଙ୍ଗସ୍ତୁ ଜାମାତା ପୁତ୍ରାଂସ୍ତବ ବିଧାସ୍ୟତି ସନତ କୁମାର କଥିତମ୍ ଏତାବତ୍ ବ୍ୟାହୃତମ୍ ମୟା, ଅର୍ଥାତ୍ ଋଷ୍ୟଶୃଙ୍ଗ ଆପଣଙ୍କର ଜ୍ୱାଇଁ ହେବେ ଏବଂ ସେହି ଆପଣଙ୍କ ପୁତ୍ର ଦେବେ। ସନତ କୁମାର ଏତିକି କଥା କହିଥିଲେ ଆଉ ମୁଁ ଆପଣଙ୍କୁ ସେୟା ହିଁ କହିଲି। ଏହା ହିଁ ଥିଲା ସେହି ସମାଧାନ। ଏ କଥା ଶୁଣିବା ମାତ୍ରେ ରାଜା ଦଶରଥଙ୍କ ମନ ଖୁସିରେ ନାଚି ଉଠିଲା। ତାଙ୍କୁ ଲାଗିଲା ଯେମିତି ତାଙ୍କୁ ରାସ୍ତା ମିଳିଗଲା। ସେ ସଙ୍ଗେ ସଙ୍ଗେ ଉତ୍ସାହରେ ପଚାରିଲେ, ସୁମନ୍ତ୍ର, ମୋତେ ବିସ୍ତାରରେ କୁହ, ସେମାନେ କେମିତି ଋଷ୍ୟଶୃଙ୍ଗଙ୍କୁ ଅଙ୍ଗଦେଶକୁ ଆଣିଲେ? ତାଙ୍କ ମନରେ ନୂଆ ଆଶା ଜାଗି ଉଠିଥିଲା। ସମାଧାନ ତ ମିଳିଗଲା, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏବେ ବି ବାକି ଅଛି। ଯେଉଁ ନିରୀହ ଋଷି ନିଜ ବାପାଙ୍କୁ ଛାଡ଼ି କାହାକୁ ଦେଖିନଥିଲେ, ଯିଏ ଜଙ୍ଗଲ ବାହାରକୁ କେବେ ଯାଇନଥିଲେ, ତାଙ୍କୁ ସେହି ସୁରକ୍ଷା ଘେରରୁ ବାହାରକୁ ଆଣିଲା କିଏ ଆଉ କେମିତି? କ'ଣ ଥିଲା ସେହି ଉପାୟ? ଏହାର ରୋମାଞ୍ଚକର କାହାଣୀ ଆମେ ଆଗାମୀ ସର୍ଗରେ ଜାଣିବା।